ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my office mini vlog. ଆଜି ମୋର ସବୁ ଅପେକ୍ଷାର ଅନ୍ତ ଘଟିଛି। କୋଉ ଅପେକ୍ଷା ଜାଣିଛନ୍ତି? ଚାଲନ୍ତୁ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଜ୍ଞା ହଁ, ଚିକେନର ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୁଁ ଚିକେନ ଘରକୁ ଧରିକି ଆଣିଲି। ସେଇ ଖୁସିରେ ମୁଁ ଯାଇକି ମୋ କାମ ଯନ୍ତ୍ରଟାକୁ ବାହାର କରିଦେଲି। ତାପରେ ଦେଖେ ତ ଏମ୍ ଡି ଏସି ଅନ୍ କରିବାର ପ୍ରୟାସ। ନା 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 ନା, ବିଫଳ ହେଇଗଲେ ଏମ୍ ଡି ଏସି ଅନ୍ କରିବାରେ। ସେଇ ଖୁସିରେ ଟିକେ ପ୍ରଜ୍ଞା ଆଣିକି ମୋତେ ବିସ୍କୁଟ ଦେଲା। ମୁଁ ଖାଉ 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 ଦି ଖଣ୍ଡ ହେଇଗଲା। ସେଇଥିପାଇଁ ସେ ଭଲ ମନରେ ଦେଇନଥିଲା ନା, ସେ ଦେଇଥିଲା। ତଥାପି ମାନିଲି, ମୁଁ ଟିକେ ଅଙ୍ଗୁର ଗୋଟେ ଆଣିକି ଖାଇଦେଲି। ତାପରେ ନେଇଥିଲି ମକା ସିଝା, ଯୋଉଟାକୁ ଆମେ ସୁଇଟ୍ କର୍ନ କହୁ, ସେଟା ବି ଖାଇଦେଲି। ଖାଇଲା ପରେ ଏବେ ଟିକେ ଷ୍ଟ୍ରେସଫୁଲ୍ ୱାର୍କ କାମ କରିଦେଲି। କାମ କରିସାରିଲା ପରେ ଶୁଣନ୍ତୁ। ନୀଳ ନାଗିନ ଭଳିଆ ଦେଖାଯାଉଛି। ହଁ, କ'ଣଟା କହୁଥିଲ କୁହ, କ'ଣଟା କହୁଥିଲ? ଚିକେନ। ଚିକେନ ଥିବା ଦରକାର। ଆଉ? ସେତିକି। ସେତିକି। ଚିକେନ ଥିବା ଦରକାର, ଚିକେନ ସ୍ମେଲ୍ ଆସୁଥିବା ଦରକାର, ଏଇଆ ତ? ବାସ୍ନା ଆସୁଥିବ। ବାସ୍ନା ଆସୁଥିବା ଦରକାର। ବ୍ରାହ୍ମଣ ନାଁରେ ଗୋଟେ କଳଙ୍କ ଏଇଟା। ଶଳା ରାକ୍ଷସ, ରାକ୍ଷସ ଜନ୍ମ ପାଇଛି ବ୍ରାହ୍ମଣ ଜାତିରେ। ଆଖି ଗୁଡା ଦେଖୁଛ ଟି, ପୁରା ନାଗିନ। ମହାଶୟଙ୍କ ସହ କଥା ହେଇସାରିଲା ପରେ ଆମର ଲଞ୍ଚ ଟାଇମ୍ ହେଇଥିଲା। ମୁଁ ଲଞ୍ଚରେ ନେଇଥିଲି ଭାତ, ଡାଲି ଆଉ ଚିକେନ ତ ଆପଣମାନେ ଜାଣିଥିଲେ, ଆଉ ଚିପ୍ସ ଆଉ ସାଲାଡ଼ ନେଇଥିଲି। ଦେଖନ୍ତୁ ମୁଁ କେମିତି ଖାଉଛି ରାକ୍ଷସୀ ଭଳି। ଖାଇଲା ପରେ ସବୁ କର୍ପୋରେଟ୍ ଏମ୍ପ୍ଲୟି ମାନଙ୍କର ଯାହା ବି କାମ ଥାଏ, ସେଇଟା ଆମେ ବସିକି ଏବେ କରୁଛୁ, ଯୋଉଟା ହଉଛି ଖଟଣି ମାରିବା। ସବୁ ଖଟଣି ମାରି ସାରିଲା ପରେ ମୋ ଟେବୁଲରେ ପହଞ୍ଚି ଯାଇଥିଲା ଗୋଟେ ଆଇସ୍କ୍ରିମ୍, ଯୋଉଟାକୁ ମୁଁ ଚିରିକି ଫାଡ଼ିକି ଖାଇଦେଲି। ଚିକେନ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବାଟା ଟିକେ ବହୁତ ଜରୁରୀ, ଜରୁରୀ ନୁହଁ, ବଟ୍ ଭଲ ଲାଗେ। ଏଇ ଆଇସ୍କ୍ରିମ୍ ଖାଇବା ଖୁସିରେ ମୋତେ ଗୋଟେ ଡାର୍କ ଚକୋଲେଟ୍ ପ୍ରଜ୍ଞା ଆଣିକି ଏଇଠି ଦେଲା, ଯୋଉଟା ମୋର ବିକୃତିଆରୁ କୃତ୍ରିମିଆ ମୁହଁ ହେଇଗଲା। ସେଇ ଖୁସିରେ ମୁଁ ଟିକେ ପାଠ ପଢ଼ିବା ସହିତ କାମ ବି କରିଦେଲି। ଦେନ୍ ମୁଁ ଘରୁ ନେଇକି ଯାଇଥିଲି ବାନାନା ସେକ୍ ନିଜେ ବନେଇକି, ଯୋଉଟା ବହୁତ ଟେଷ୍ଟି ଥିଲା। ମୁଁ ପାଇକି ତାକୁ ହେକୁଟି ମାରିକି ମା କରିକି ତାକୁ ବସିକି ପୁଣି ପ୍ରଜ୍ଞା ସହ ଗୋଟେ ଗପଟି ଷ୍ଟାର୍ଟ ହେଲା ଆମର। ଟମାଟୋ ଭର୍ତ୍ତାଟା ଦେଇଦେବ ପଖାଳ ପୁରା। ଟିକେ ରାଗ ରାଗ ହେଇଥିବ, ହେଲା, ଲେମ୍ବୁ ନେଇ, ଲେମ୍ବୁ ନେଇ, ଟିକେ ଆମ୍ବୁଲ ଯୋଉ ପଡ଼ିଥିବ, ତାକୁ ଟିକେ ଦଳା ହେଇଥିବ। ମୋର ଆଉ କିଛି ଦରକାର ନାହିଁ। ତୁ ମୋତେ ଯାହା ନଦେ, ଯାହା କର, ମୁଁ ତାକୁ ଲଗେଇ ଖାଇବି ସବୁ। ଧନିଆ ପତ୍ର ଟିକେ ଚଟା ହେଇଥିବ ଭାଇ। କହନା ସେସବୁ ନହେଲେ ମୁଁ ହଁ, ଟେଷ୍ଟି ଟେଷ୍ଟି ଦିନ ଖାଇବା ଭାଇ। ମୋ ଦିଦି କାଲି ଗଲା, ତୁ ଖାଉଛୁ କୁଆଡ଼େ ଯାଉଛୁ ଦେହରୁ କୁଆଡ଼େ ତୁ? ପ୍ରଜ୍ଞା ସହ ଗପୁ ଗପୁ 6ଟା ହେଇଥିଲା ଆଉ ମୋ କାମ ଯନ୍ତ୍ରଟାକୁ ଟିକେ ବନ୍ଦ କରିକି ବାଏ କହିଦେଲି ଅଫିସକୁ। ଅଫିସରୁ ବାହାରୁ ବାହାରୁ ଏମାନଙ୍କ ସହ ଦେଖା ହେଇଗଲା। ଏମାନେ ବି ମୋ ସହିତ ବାଏ କରିଦେଲେ। ଦେନ୍ ମୋର ଟିକେ ଘନିଷ୍ଠ ସମ୍ପର୍କୀୟ ବନ୍ଧୁ ଖବର ନ ଦେଇ ପହଞ୍ଚି ଯାଇଥିଲେ ଆମ ଅଫିସ ଆଗରେ। ଦେନ୍ ଆମେ ସବୁ ଯାଇଥିଲୁ ଏରି ଖାଇବାକୁ ବାଲି ପ୍ରନ୍ ଆଉ ଡ୍ରାଗନ ଚିକେନ, ଯୋଉଟା ଡିଏଲଏଫ୍ ପାଖରେ ମିଳେ। ଏ ମା ଲୋଇ, କି ପ୍ରେମ! ମୁଁ ନିଜେ ମର୍ମାହତ ତା ଘୋର ଆଜିର ବ୍ଲଗଟା ଏଇଠି ଶେଷ ହଉଛି। ରହୁଛି, ଗୁଡ୍ ନାଇଟ୍, ବାଏ।